ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣଙ୍କ ଘରେ କିଏ ଭତ୍ତା ପାଉଛନ୍ତି, ଆପଣଙ୍କର ବାପା କି ମା, ତ ଏବେ କିଛି ମାସ ହେଲା ଭତ୍ତା ପାଇବାରେ ଟିକେ ଅସୁବିଧା ହେଉଛି। ଯଦି ଆପଣ ଚାହୁଁଛନ୍ତି କି ଦେଖିବା ପାଇଁ ସେ ଭତ୍ତା ଲିଷ୍ଟରେ ଆପଣଙ୍କ ନାଁ ଅଛି ନା କଟିଯାଇଛି, ତ ଆଜି ଆମେ ସେ ବିଷୟରେ କଥା ହେବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କ ଫୋନ୍ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଇଛି। ଏଠି ଆପଣ ସର୍ଚ୍ଚ କରନ୍ତୁ ଯାଇ କ'ଣ ନା ଏନ୍ ଏସ୍ ଏ ପି। ଏଠି ଆପଣ ସର୍ଚ୍ଚ କରିବେ କ'ଣ ନା ଏନ୍ ଏସ୍ ଏ ପି। ମୁଁ ଏର ଆର ଡିସ୍କ୍ରିପ୍ସନ୍ଟା, ମାନେ ଆର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ଯାଇ ଦେଖିପାରିବେ। ତ ଏଠି ମୁଁ ଏନ୍ ଏସ୍ ଏ ପି ସର୍ଚ୍ଚ କରିଦେଲି। ତାପରେ ଏଠି ହେଲା ଗୋଟେ ଫାଷ୍ଟ ଯେଉଁ ୱେବସାଇଟ୍ଟା ହେଉଛି, ଆପଣ ସେଇ ୱେବସାଇଟ୍ ଉପରେ ଯାଇ କ୍ଲିକ୍ କରନ୍ତୁ। ତ ଏଠି ଟିକେ ଲୋଡ଼ିଂ ହେଉଛି। ଦେଖନ୍ତୁ, ଏଠି ଏନ୍ ଏସ୍ ଏ ପିର ଅଫିସିଆଲ୍ ହୋମ୍ ପେଜ୍ଟା ଏଠି ଖୋଲିଯାଇଛି। ତ ଏଠି ମୁଁ ଏ ପପଅପ୍ଟାକୁ ଅବିକା ଏଠି କାଟି ଦେଉଛି, ଟିକେ ରହିଥାନ୍ତୁ। ହଁ, ଦେଖନ୍ତୁ, ଆପଣ ବହୁତ ଜଣ ଆଉ ଜଣେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଉପରେ ଦେଖୁଛି, ଥ୍ରୀ ଡଟ୍ ଅପସନ୍ ଏଠି ଦେଖୁଥିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଆଇଲା ଅପସନ୍ କ'ଣ, ରିପୋର୍ଟ। ଦେଖିପାରୁଥିବେ, ଏଠି ଗୋଟେ ରିପୋର୍ଟ ଅପସନ୍ ଦେଖୁଛି। ଆପଣ ସେ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ରିପୋର୍ଟ ଅପସନ୍ କ୍ଲିକ୍ କରିସାରିଲା ପରେ ତ ଏଠି ଫାଷ୍ଟ ଆଇଲା, ଦେଖନ୍ତୁ, ଲିଷ୍ଟ ଅଫ୍ ରିପୋର୍ଟ। କେଉଁ କେଉଁ ରିପୋର୍ଟ? ଦେଖନ୍ତୁ, ଏଠି ଯେଉଁ 3 ନମ୍ବର ଯେଉଁ ଅଛି ଗୋଟେ ଷ୍ଟେଟ୍ ଡ୍ୟାସବୋର୍ଡ଼, ଆପଣ ସେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ। ମୁଁ ଆର ଲିଙ୍କଟା, ଡାଇରେକ୍ଟ ଲିଙ୍କଟା ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ଏକାଥରେ ଚାହିଁଲେ ଏଇଠିକି ଆସି ପହଞ୍ଚି ଯାଇପାରିବେ, ଅଧିକା କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ତାର ଏଠି ଷ୍ଟେଟ୍ ଡ୍ୟାସବୋର୍ଡ଼ ଆଇଲା। ଏଠି ଆପଣ ଫାଷ୍ଟ ଆପଣ ଷ୍ଟେଟ୍ ସିଲେକ୍ସନ୍ କରିବେ ଆଉ ଏଠି ଆପଣ ଷ୍ଟେଟ୍ କରିଦେବେ। ଏଠି ମୁଁ ଆମ, ଦେଖନ୍ତୁ, ଏଠି ଆମ ଷ୍ଟେଟ୍, ତ ଆମ ଷ୍ଟେଟ୍ ହେଉଛି ଓଡ଼ିଶା। ତ ମୁଁ ଏଠି ଏବେ ଓଡ଼ିଶା ହିଁ ସିଲେକ୍ଟ କରିବି। ଓଡ଼ିଶା ସିଲେକ୍ଟ କଲେ ଏଠି ହେଲା ସ୍କିମ୍। ଏଠି ବହୁତ ପ୍ରକାର ସ୍କିମ୍ ଅଛି, ବହୁତ ପ୍ରକାର। ଯଦି ଆପଣ ଅବିକା ଚାହିଁଲେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଯେ ଦେଖୁଛନ୍ତି, ଦେଖନ୍ତୁ, ମଧୁବାବୁ ଓଲ୍ଡ ଏଜ୍ ପେନ୍ସନ୍, ଏଇଟା ହେଉଛି ଏମ୍ ବି ପି ଓ ପି। ଆପଣ ଚାହିଁଲେ ସେଇଟା କ୍ଲିକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର କେଉଁ ସ୍କିମ୍ ଅଣ୍ଡରରେ ଆପଣ ପାଉଛନ୍ତି, ଆପଣ ଉପରେ ଗୋଟେ ଅଛନ୍ତି, ଦେଖିପାରୁଥିବେ, ଅଲ୍ ସ୍କିମ୍। ରହିଥାନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ପୁଣି ସ୍କିମ୍ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଯଦି ଜାଣିପାରୁନାହାନ୍ତି, ତାହେଲେ ଅଲ୍ ସେଣ୍ଟର ସ୍କିମ୍, ଯେତିକ ସ୍କିମ୍ ଅଛି, ଆପଣ ତା ଉପରେ ସିଲେକ୍ଟ କରିବେ। ଆପଣ ପ୍ରାୟ ତାରି ଉପରେ ହିଁ ସିଲେକ୍ଟ କରନ୍ତୁ। ତ ଏଠି ଏରିଆ ଉପରେ ଅଛି ବୋଥ୍ ରୁରାଲ୍ ଆଉ ଅର୍ବାନ୍। ଯଦି ଆପଣ ଜାଣିପାରୁନାହାନ୍ତି ଆପଣ କେଉଁ ଏରିଆ, ତ ଆପଣ ବୋଥ୍ ଉପରେ ହିଁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠି ହେଲା ଗୋଟେ କ୍ୟାପଚା କୋଡ଼୍। ତ ଏଠି ମୁଁ ଏଠି କ୍ୟାପଚା କୋଡ଼୍ଟା ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଆପଣ ସବୁ ଅଲ୍ ସେଣ୍ଟର ଉପରେ ସ୍କିମ୍ ଉପରେ ସିଲେକ୍ଟ କରିବେ, ଏରିଆ ଉପରେ ବୋଥ୍ ହିଁ ସିଲେକ୍ଟ କରିଦେବେ। ତ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଟିକେ ଆପଣଙ୍କୁ ଲୋଡ଼ିଂ ହେବ। ଦେଖନ୍ତୁ, ଏବେ ଯେଉଁ ଏ ୱେବସାଇଟ୍ଟା ଟିକେ ସ୍ଲୋ ଅଛି ଆଉ ସର୍ଭରଟା ଟିକେ ଡାଉନ୍ ଅଛି। ଦେଖନ୍ତୁ, ମୁଁ ଏବେ ତଳକୁ ତଳକୁ ସ୍କ୍ରୋଲ୍ କରୁଛି। ଦେଖନ୍ତୁ, ଏଠି ବହୁତ ସାରା ଡିଷ୍ଟ୍ରିକ୍ଟର ନାଁ ପଳେଇଲା। ଏବେ ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କୁ ଏବେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ମୁଁ ଏବେ ଏଠି ଗୋଟେ ଜଗତସିଂହପୁର ଗୋଟେ ଡିଷ୍ଟ୍ରିକ୍ଟ, ତ ମୁଁ ତାପରେ ସିଲେକ୍ଟ କରିଦେଉଛି। ତ ଜଗତସିଂହପୁର ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣ ଯେଉଁ ସ୍କିମ୍ ଅଣ୍ଡରରେ କରିଥିବେ, ସେଇ ସ୍କିମ୍ ଅଣ୍ଡରରେ ହିଁ ସେ ଶୋ କରିବ। ତ ଦେଖନ୍ତୁ, ଏଠି ମୁଁ ଜଗତସିଂହପୁର ଉପରେ ସିଲେକ୍ଟ କରିଦେଲି। ତ ଜଗତସିଂହପୁର ଉପରେ ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ବହୁତ ସାରା ପଳେଇଲା। ଆପଣ ଚାହିଁଲେ ଆକୁ ପ୍ରିଣ୍ଟ ବାହାର କରିବେ, ପିଡିଏଫ୍ କରିପାରିବେ, ସବୁ କିଛି କରିପାରିବେ। ତ ଏଠି ହେଲା ଗୋଟେ ମ୍ୟୁନିସିପାଲିଟି, ଆପଣ କେଉଁ ମ୍ୟୁନିସିପାଲିଟି ଅଣ୍ଡର ବା ବ୍ଲକ୍ ଅଣ୍ଡରରେ, ତାକୁ ବି ସିଲେକ୍ଟ କରିବେ। ଦେଖନ୍ତୁ, ସେ ବ୍ଲକ୍ ଅଣ୍ଡରରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, କେତେଟା ଏମ୍ଓ ଆକାଉଣ୍ଟ ଅଛି, ସେ କ୍ୟାସ୍ କେତେ ଜଣ ପାଉଛନ୍ତି, ବ୍ୟାଙ୍କ କେତେ ଜଣ, ବ୍ୟାଙ୍କ ଆକାଉଣ୍ଟରେ କେତେ ଜଣ ପାଉଛନ୍ତି, କ୍ୟାସ୍ କେତେ ଜଣ ପାଉଛନ୍ତି ତାକୁ। ତ ଏଠି ମୁଁ ଆମ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆଇଲା ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବା ପାଇଁ। ଦେଖନ୍ତୁ, ଆପଣ ଗ୍ରାମ ପଞ୍ଚାୟତ ୱାଇଜ୍ ବି ଦେଖେଇଦେବ, ଆମ ଗ୍ରାମ ପଞ୍ଚାୟତରେ କେତେ କ'ଣ ଲୋକ ପାଉଛନ୍ତି, କେତେ କ'ଣ। ତ ଏଠି ମୁଁ ଏବେ ଗ୍ରାମ ପଞ୍ଚାୟତ ଗୋଟେ ଦେଖି ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ବହୁତ ସାରା, ଆପଣଙ୍କ ବ୍ଲକ୍ ଅଣ୍ଡରରେ ଯେଉଁ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସବୁ ଜାଗା ଦେଖେଇଦେବ। ଆପଣ ସେ ଗ୍ରାମ ପଞ୍ଚାୟତ ୱାଇଜ୍ ହିଁ ସବୁ ଜିନିଷ ଦେଖିବ, ମାନେ କେତେ ଜଣ ରେଜିଷ୍ଟର କରିଛନ୍ତି, କେତେ ଜଣ ରେଜିଷ୍ଟର କରିନାହାନ୍ତି, ଏସବୁ କିଛି। ତାହେଲେ ଏଠି ମୁଁ ଆପଣ ଏଇ ୱେବସାଇଟ୍କୁ ଆସିଲେ ଆପଣ ସବୁ କିଛି ଆପେ ଆପେ ହିଁ ଜାଣିଯିବେ। ମୋତେ ବି ବେଶୀ କିଛି କହିବାକୁ ପଡ଼ିବନି। ଏବେ ଲୋକ ବହୁତ ଚାଲାକ ହେଇଗଲେଣି। ତ ଏଠି ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଲି ଗୋଟେ, ଜାହାନପୁର ଗୋଟେ, ସେ ଗୋଟେ ଗ୍ରାମ ପଞ୍ଚାୟତ, ମୁଁ ତାପରେ ସିଲେକ୍ଟ କରିଦେଲି। ତ ଗ୍ରାମ ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଆଉ ଟିକେ ତଳକୁ ଦେଖନ୍ତୁ, ଏଠି ପୁରା ହେଲା ସାଙ୍କସନ୍ ଅର୍ଡ଼ର। ଦେଖନ୍ତୁ, ମୁଁ ଆକୁ ଟିକେ ବ୍ଲର୍ କରିଦେଉଛି ପ୍ରାଇଭେସି ପାଇଁ। ତ ଆପଣ ଚାହିଁଲେ ଏଠିକି ଆସିକି ଦେଖିପାରିବେ। ଏଠି ସାଙ୍କସନ୍ ନମ୍ବର, ବେନିଫିସିଆରୀ ନେମ୍, ତାଙ୍କର ବୟସ, ସେ କେଉଁ ସ୍କିମ୍ ଅଣ୍ଡରରେ ପାଇଛନ୍ତି। ଯଦି ଆପଣ ପର୍ଟିକୁଲାର ସ୍କିମ୍ ସିଲେକ୍ଟ କରିଥିବେ, ଏଠି ସ୍କିମ୍ ଦେଖେଇଦେବ, ନହେଲେ ସବୁ ଯାକ ସ୍କିମ୍ ହିଁ ଦେଖେଇବ। ତାହେଲେ ଏଇଟା ଡିସବର୍ସମେଣ୍ଟ ମୋଡ଼, ତ ସେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପାଉଛନ୍ତି କି କ୍ୟାସ୍ରେ ପାଉଛନ୍ତି, ତାକୁ ବି ଦେଖେଇଦେବ। ପି ଏଫ୍ ଏମ୍ ଏସ୍, ଯଦି ପ୍ରଧାନମନ୍ତ୍ରୀଙ୍କର ଗୋଟେ ପେନ୍ସନ୍ ଯୋଜନା ସାଇଟ୍ ଅଛି, ତାମାନେ ସେଠି ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ। ତ ଏଠି ଆପଣ ଅର୍ଡ଼ର ନମ୍ବର ଉପରେ କ୍ଲିକ୍ କରିଲେ ଏଠି ଆପଣଙ୍କୁ ସେ ପର୍ଟିକୁଲାର ଲୋକର ଡିଟେଲ୍ସ ହିଁ ଦେଖେଇଦେବ। ଅର୍ଡ଼ର ନମ୍ବର କ୍ଲିକ୍ କରିସାରିଲା ପରେ ସେ ସାଇଟ୍ରେ ଯେଉଁ ଅର୍ଡ଼ର ନମ୍ବର ଅଛି, ତାପରେ କ୍ଲିକ୍ କରିଲେ ଏଠି ପର୍ଟିକୁଲାର ଲୋକର ଡିଟେଲ୍ ହିଁ ଦେଖେଇଦେବ, ପୁରା କମ୍ପ୍ଲିଟ୍ ଡିଟେଲ୍। ନହେଲେ ଚାହିଁଲେ ଆପଣ ଡାଇରେକ୍ଟ ଅର୍ଡ଼ର ନମ୍ବର ଦେଇକି ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ପୁରା ପର୍ଟିକୁଲାର ସେ କେବେ ପାଇଥିଲେ, ଲାଷ୍ଟ କେବେ ପେନ୍ସନ୍ ପାଇଥିଲେ, ସରି, ଭତ୍ତା ପାଇଥିଲେ, ତ କେଉଁ ଫର୍ମରେ ପାଇଥିଲେ, ସେ କେଉଁଠି ଆଗରୁ ପାଉଥିଲେ, କେଉଁ ଫର୍ମକୁ ସିଫ୍ଟ ହେଇଛନ୍ତି। ତ ଅଛି ନା, 60 ବର୍ଷ ଉପରକୁ କେତେ କ'ଣ, 60 ବର୍ଷ ଉପରକୁ ସେମାନେ ଅଲଗା କାଟାଗୋରୀରେ ଆସିବେ, 60 ବର୍ଷ ତଳକୁ ସେମାନେ ଅଲଗା କାଟାଗୋରୀରେ, ଏକୁ 90 ବର୍ଷ ଟପିଯିବ ସେମାନେ ଅଲଗା କାଟାଗୋରୀରେ। ବହୁତ ଜିନିଷ, ଭତ୍ତା ତ ବହୁତ ଲୋକଙ୍କୁ ମିଳୁଛି। ତ ବହୁତ ବହୁତ ସ୍କିମ୍ ଅଛି। ତ ଏଠି ଆପଣ ଯଦି ଚାହୁଁଛନ୍ତି କ'ଣ, ଆପଣ ଏଠି ଆପଣଙ୍କର ନାଁ ପାଉନାହାନ୍ତି ଏଠି ଆପଣ, ତାହେଲେ ଏଠି ଆପଣଙ୍କର ଗୋଟେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ ଆପଣ ଡାଇରେକ୍ଟ ଆପଣଙ୍କ ନାଁ ଟାଇପ୍ କରିଦେବେ। ଆପଣ ନାଁଟା ଲେଖି ସାରିଲା ପରେ ଏଠି ଆପଣଙ୍କ ନାଁରେ ହିଁ ଦେଖେଇଦେବ। ଯଦି ଏଠି ଆପଣଙ୍କ ନାଁ ଆସୁନାହିଁ, ତ ଆପଣ ଭାବନ୍ତୁ ଯେ ଆପଣଙ୍କ ନାଁରେ ଭତ୍ତା ନାହିଁ କି ଆଗରୁ ଥିଲା, ଏବେ କଟିଯାଇଛି। ତ ବହୁତ ସାରା ଚେଞ୍ଜ ଚାଞ୍ଜ ହେଇଛି। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।